ହାଏ ଫ୍ରେଣ୍ଡସ୍, ମୁଁ ରୂପାଲି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଏଇଟା ମୁଁ ବିରି ଚାଉଳ ବତୁରେଇ ଦେଇଥିଲି ରାକ୍ଷୀର ଆଗ ଦିନ ସକାଳୁ। ମାନେ 2 ଗିନା ମୁଁ ବିରି ନେଇଥିଲି ଆଉ 4 ଗିନା ଚାଉଳ ନେଇଥିଲି। ତାକୁ ରାତିରେ ହିଁ ମୁଁ ଧୋଇକି ରଖିଦେଇଥିଲି, କାରଣ ସକାଳେ ମୋତେ ପିଠା କରିବାର ଥିଲା। ତ ସକାଳେ ମୁଁ ଇଟଲି ହିଁ କରିବାର ଥିଲା, ତ ରାତିରୁ ପ୍ରିପାରେସନ୍ କରିଦେଇଥିଲି, କାରଣ ମୋ ଝିଅର ଦେହ ଏଠି ଭଲ ଚାରି ନଥିଲା। ଗିନା ତାକୁ ଚାଉଳ ଥଣ୍ଡା ଲାଗିବ। ଖାସ ସବୁବେଳେ ହେଉଛି। ତ ଆପଣମାନେ ପିଠା କଲେ କି ନାହିଁ, କ'ଣ କଲେ, କେଉଁ ଆଇଟମ୍ କଲେ ରାକ୍ଷୀରେ, ମୋତେ କହିବେ ନିଶ୍ଚୟ। ସକାଳେ ମୁଁ ଖାଲି ଇଟଲି ଆଉ ଆଳୁ ମଟର ତରକାରୀ କରିଦେଲି। ଆମ ଓଡ଼ିଆରେ ତ ଜାଣିଥିବେ, ଆଳୁ ମଟର ତରକାରୀ ସବୁ ପର୍ବରେ ହୁଏ। ପିଠା ମୁଁ କରିସାରିଥିଲି। କରିକିନା ମୁଁ ତୁଳସୀ ପତ୍ର ଆଣିବାକୁ ଯାଉଥିଲି, କାରଣ ସକାଳୁ ତୁଳସୀ ପତ୍ର ଆଉ ମହୁ ସାଙ୍ଗେ ତା ରସଟା ଦେଇଥାନ୍ତି ମୋ ଝିଅକୁ। ଆଉ ତୁଳସୀ ପତ୍ର ତ ବହୁତ ଭଲ, କାରଣ ଖାସ କଫ ପାଇଁ। ଏଇଟା ଆମ ଘର ପାଖରେ ହିଁ ବହୁତ ଗୁଡ଼ିଏ ତୁଳସୀ ପତ୍ର ହେଇଛି, ତ ସେଇଠୁ ମୁଁ ନେଇଯାଉଛି। ଆଉ ଝିଅ ଶୋଇଛି ଏପର୍ଯ୍ୟନ୍ତ, ସେ ଉଠୁନି। ତାକୁ ଯାଇକି ପୁଣି ଉଠେଇକିନା ତା କାମ କରିବାକୁ ପଡ଼ିବ। ତୁଳସୀ ପତ୍ର ମୁଁ ଆଣିକିନା ତାକୁ ପାଣିରେ ଭଲକି ଧୋଇକିନା ତାକୁ ମୁଁ ଛେଚି ଦେଇକି ତା ରସଟା ବାହାର କରିଦେବି। ତାପରେ ମୁଁ ଝିଅକୁ ଯିବି ଉଠେଇ। ଆଉ ମୋର ବହୁତ ବାସନ ବି ପଡ଼ିଛି ବେସିନରେ, ବହୁତ କାମ ବି ରହିଗଲାଣି। ସିଆଡ଼େ ଝିଅ ଉଠିନି, ଯାଏ ତାକୁ ଉଠାଏ। ହଁ, ଦେଖନ୍ତୁ, ମୋ ସାଙ୍ଗ ମତେ ଦେଖୁଛି। ଦେଖନ୍ତୁ, ମୋ ସାଙ୍ଗ ମତେ ବାନ୍ଧୁଛି ରାକ୍ଷୀ। ଝିଅ ଦେହ ଭଲ ନାହିଁ। ମୋ ଦେହ ଭଲ ନାହିଁ। ଯାଇକି ତୁଳସୀ ରସ ପିଇବ। ମୋ ଝିଅର ଦେହ ଭଲ ନାହିଁ, ତାକୁ ଥଣ୍ଡା ଖାସ କଫ ହେଇଛି। ଶୋଇଛି, 8:30 ହେଲାଣି। ଉଠିଲେ ତୁଳସୀ ମହୁ ରସ ପିଇବ। ସେ ଉଠୁନି, ଦେଖନ୍ତୁ। ଆମେ ଯେବେ ଗାଁକୁ ଯାଇଥିଲୁ, ନଣନ୍ଦ ଆସିଥିଲେ ଆଉ ଏଇ ରାକ୍ଷୀଟା ଆଣିଥିଲେ ପ୍ୟାକିଂ କରିକି। ବହୁତ ସୁନ୍ଦର ଲାଗୁଛି ତା ପ୍ୟାକିଂଟା। ତ ଆମେ ଖୋଲି ନଥିଲୁ, ମୁଁ ରଖିଦେଇଥିଲି, ଯେବେ ରାକ୍ଷୀ ଆସିବ ସେବେ ଖୋଲିବି ବୋଲି ଆଉ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପ୍ୟାକିଂଟା ହିଁ ବହୁତ ସୁନ୍ଦର ଲାଗୁଛି। ତ ମୋ ଝିଅ କହିଲା, ପରେ ଖୋଲିବା ମାମା। ତ ସେଥିଲାଗି ସେ ଉଠିଲା ପରେ ହିଁ ମୁଁ ଖୋଲି ଦେଇଥିଲି, କାରଣ ପୂଜା ପାଠ ତାପରେ ହେଇକି ହବ। ଆସନ୍ତୁ ଦେଖିବା ଏ ଭିତରେ କ'ଣ କ'ଣ ସବୁ ଅଛି ଆଉ କେମିତି ରାକ୍ଷୀ ଅଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ଠିକ୍ ଅଛି, ଚାଲନ୍ତୁ ରାକ୍ଷୀ ଦେଖିବା। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂ ପରେ ଆମେ ବାହାରିଥିଲୁ ବାହାରକୁ ଟିକେ କିଛି ଖାଇବା ପାଇଁ। ହେଲେ ଦୋସା ଖାଇବାକୁ ବାହାରିଥିଲୁ, କିନ୍ତୁ ଦୋସା ତ ହେଲାନି, ପାମ୍ପଡ଼ି ଚାଟ୍ ହିଁ ଖାଇକି ଆସିଲୁ। ଆଉ ଚାଲନ୍ତୁ ଦେଖେଇବି ଆପଣଙ୍କୁ କ'ଣ ଖାଇଲୁ। ଝିଅଲୋ। ଆଉ ଏଇଟା ହେଉଛି ଅନୁଗୁଳର ଖାଉଗଳି। ଯେମିତି ସମ୍ବଲପୁର ହେଇଛି, ଏଇଟା ବି ଏବେ ବହୁତ ବର୍ଷ ହେଲାଣି ହେଲାଣି। ତ ଆମେ ସେଠିକି ଗଲୁ, କାରଣ ସେଠୁ ମୋ ଝିଅ, ମୋ ହଜବେଣ୍ଡକୁ ମୋଜିଟୋ ପିଇବାର ଥିଲା। ତ ବହୁତ ଗୁଡ଼ିଏ ଆଇଟମ୍ସ ମାନେ ଅଛି ସେଠି। ଆପଣମାନେ କେବେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ମଜିଟୋ ପିଉଛି। ତାପରେ ପିଇ ସାରିଲାଠୁ ଆମେ ସେଠୁ ବାହାରି ଯାଇଥିଲୁ, କାରଣ ଆମକୁ ଅଲଗା ଆଡ଼େ ବି ଯିବାର ଥିଲା। ଆଉ ପ୍ରାୟ ଆମେ ରାତି ଟାଇମ୍ରେ ହିଁ ବୁଲି ଯାଇପାରୁ, କାରଣ ବାକି ଦିନ ସେ ଡ୍ୟୁଟି ଯାଆନ୍ତି ଆଉ ସାଟର୍ଡେ ସଣ୍ଡେ ଅଫ୍ ଥାଏ। ତ ସାଟର୍ଡେ ଇଭିନିଂରେ ଯାଉ, ନହେଲେ ସଣ୍ଡେ, କାରଣ ଦିନରେ ତ ବହୁତ ଖରା। ଏବେ ବର୍ଷା ଦିନ ବି, ତ ବର୍ଷା ବି ହେଇଯାଉଛି। ଆଉ ଏଇଟା ହେଉଛି ସେଇ ରାସ୍ତା, ମାନେ ଖାଉଗଳିର ରାସ୍ତା। ମାନେ ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି। ଆଉ ଏଇଟା ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ବି ରାସ୍ତା ଅଛି। ଆଉ ଅନୁଗୁଳରେ ବହୁତ ବଡ଼ ଜଗନ୍ନାଥ ମନ୍ଦିରଟେ ଅଛି, ଆପଣମାନେ ଆସନ୍ତୁ ଦେଖିବେ। ଆଉ ସେଠି ଜଗନ୍ନାଥ ଅଛନ୍ତି, ବଳଭଦ୍ର ଠାକୁର ଆଉ ମା ସୁଭଦ୍ରା ବି ଅଛନ୍ତି। ଆଉ ସେ ଆପଣଙ୍କୁ ଏ ଦେଖିବେ, ଏଇ ରାସ୍ତାରେ ପଡ଼ିବ ଏଇଠି ସେ ମନ୍ଦିର। ମାନେ ବହୁତ ଭିଡ଼ ହୁଏ। ଲୋକମାନେ ସବୁବେଳେ ଆସୁଥାନ୍ତି। ତାପରେ ଆପଣଙ୍କୁ ମୁଁ ନେବି ଆଉ ଗୋଟେ ନୂଆ ଜାଗାକୁ। ଦେଖନ୍ତୁ କେତେ ଭିଡ଼ ବାହାରୁ ବି ଦେଖାଯାଉଛନ୍ତି, ଭିତରେ ତ ଆହୁରି ଭିଡ଼, କାରଣ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ ଚାଲିଛି ତ ସେଥିଲାଗି। ବହୁତ ବଡ଼ ଏରିଆ, ପାଖରେ ମାନେ ଆଉ ସବୁ ମନ୍ଦିର ବି ଅଛନ୍ତି, ମା ବୁଢ଼ୀ ଠାକୁରାଣୀ। ଦେଖୁଛନ୍ତି ତ ଅନୁଗୁଳ ବି କେତେ ସୁନ୍ଦର, ବାକି ଡଷ୍ଟ ଏରିଆ ବହୁତ, ମାନେ ଯିଏ ନୂଆ ଆସିଥିବ ତ ତାକୁ ଡଷ୍ଟ ହେଇକିନା ଦେହ ଖରାପ ହେଇଯିବ। ମୋତେ ବି ଏଠି ସୁଟ୍ କରୁନି। ଆଉ ଏଇସବୁ ଦେଖନ୍ତୁ ଷ୍ଟାଚ୍ୟୁ ଗୁଡ଼ା ହେଇଛନ୍ତି, ବହୁତ ସୁନ୍ଦର ଲାଗନ୍ତି। ଆଉ ଆମେ ଏବେ ମେନ୍ ରାସ୍ତାକୁ ଆସି ସାରିଛୁ, ଏନ୍ ଏଚ୍ ଉପରକୁ। ଆପଣଙ୍କୁ ଆଉ ଗୋଟେ ନୂଆ ଜାଗା ନେବି, ଯେଉଁଠି ମାନେ ବୁକ୍ସ ପଢ଼ିଲେ ହିଁ ଆପଣଙ୍କୁ ଖାଇବାକୁ ଦେବେ। ଏଇଟା ଅନୁଗୁଳର ଷ୍ଟାଡିୟମ, ଭିତରେ ଅଛି ଷ୍ଟାଡିୟମ। ଏଇଟା ବାହାର ରାସ୍ତାଟା। ଏଇଟା ଷ୍ଟାଡିୟମ ଭିତରଟା, ଆମେ ବାହାରେ ହିଁ ଅଛୁ। ଏଇଠି ଗୋଟେ ଷ୍ଟାଚ୍ୟୁ ଅଛନ୍ତି, ମାନେ ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି ଦେଖିବା ପାଇଁ, ମାନେ ସରିବନି ଦେଖିଲେ ବି। ଦେଖନ୍ତୁ ଏଇଟା ସେ ମାନେ ଏଇଟା ପୁରା ଗ୍ଲାସରେ ହେଇଛି, ଟକ୍ସ ହେଉଛି ନା। ଏ ଭିତରେ ବହୁତ ଲାଇବ୍ରେରୀ ଟାଇପ୍ର ଅଛି, ମାନେ ଯିଏ ବୁକ୍ସ ପଢ଼ିବ ତାକୁ ହିଁ ଖାଇବାକୁ ଦେବେ, ନହେଲେ ଦେବେନି। ଆପଣ ଆସନ୍ତୁ ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିବେ। I love Angul ଅଛି, ଏଇଟା ତ ସବୁଠି ବନା ହେଇଛି, ସବୁ ଏରିଆରେ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।